ଦେଖିଲେ ଛୁଆ ଅଛି ବାଟ ପାଣି ଯାଉ ପାଚିଲ ପାଚିଲ ଭାଙ୍ଗି ଦବ ଲାଗିଲେ ବାଞ୍ଚ ଜାଗା ମିଳିବ ସୁବିଧା ଜାଗା ଏଇଠି ଅଛି ତାକୁ ଧରିବାକୁ ସୁବିଧା ହବ। ଭାଙ୍ଗିଦେଲା ତାଙ୍କ ପାଇପ। ଆସିବନି ଇଆଡେ ଆସିବନି। ପାଚେରୀ ଭାଙ୍ଗି ଦବ ତାର କଣ ଅଛି ରାଗିକି ରହିଲା ମିଶେ ନା ନାଇଁ ଏପଟେ ବା ବହୁତ କମ ଉଞ୍ଚା ଅଛି। କଣ आइला माँ जा भीतर चल दौड़ भीतर जा आइलानी भाई यार हाँ बंद कर